हाय फ्रेंड्स नमस्कार जय जगन्नाथ आउ गोटे फ्रेश ब्लॉग को आपण स्वागत आटा मो आई मो माँ आसी माँटा कौट गला के जानी आउ ये देखो ये गोटे छुआटा आसी ये हूँ भाईटा आसी देखो ये छुआटा देखो मोबाइल देखुची माँटा कौट गला बापा सेपटे रोषे कर आज पूरा वर्षा माने देखो कि वर्षा पाग देखुन तो पूरा वर्षा खाली घर द्वार खाली पच पच चलो मो माँ कौटा लगे माँ कौटा लगे माँ ये मो माँ छात उपरକୁ ଯାଇଛି आ देखो मो माँ काली आइला एटा हूँ मो माँ ये छात उपर नुगा आणुची एठी नुगा आणुला माँ देखुना वर्षा पकाउछ खरा आइलानी ना खरा आसनी वर्षा देख कौड़ा देख टे पकाउछ वर्षा ये देख ये तले जापर वर्षा पड़ुच ये देख वर्षा पकड़ुच आज बापा रोसे कर चल देखे हाँ आंब हो आज बापा रोसे कर चल देखा माँ तार एठी लुगा सुखाऊँ ए भगवान उल्टी दौर सागे सागे बदली दौची चलत ये देखा ये जाल फाड़ पड़ी आम भात बसा बोली कि चुली ओदा जाल भी ओदा आठी रोसे होमर बुढ़ा सजना छुई पानी सजना छुई हल्दी पाउडर एठी तरकारी हम और एटा छतु अछि हल्दी एटा नोइड वाला खाइ छी हल्दी हो म देखाओ हल्दी बिल कौन कौन बेसर मरा पणस पड़ा हाँ पणस पड़ के सीझा हुआ डाली हरड़ डाली कंचा लंका अदा पका छी कंचा लंका अदा हां स्टॉप तो जीरा नहीं जीरा तो बड़े रे घियो आया जीरा तो नहीं जीरा नहीं मु को करे जीरा सारा कौन करे कौन बोलला लंका एटा डालो डालो ना कौन खट्टा ओहो खट्टा खट्टा इनको होइटा भाईटा ये जो ये टमाटर मिठाई जो डन चलो हो गया नंबर ये डालमा जे भल हो छुई डालमा छुई पणस सब पकई डालमा टमाटो तो कहीं हलानी छुई डालमा बुढ़ा छुई डालमा डालमा हो गला रेडी खोटा भी हो गला रेडी
ଟମାଟୋ ଏଇଟା ରଖିବ ନହେଲେ ଆଦିନ ପଡିଲା ଏଠି ଆମର ଛତୁ ପତ୍ର ପୋଡ଼ା ଟମାଟୋ ପିଆଜ ଟମାଟର ପିଆଜ ଆଉ ଜିରା ଗୁଣ୍ଡ ହଳଦୀ ଗୁଣ୍ଡ ମିଟ୍ ମସଲା ଏଇଟା ହେଉଛି କରି ପାଉଡ଼ର ଏଇଟା ଗରମ ମସଲା ଆଉ ତାପରେ ଲଙ୍କାଗୁଣ୍ଡ ଏଇଟା ହଳଦୀ ଗୁଣ୍ଡ ହଳଦୀ ପକେଇଥିଲ ହଁ ପକେଇଥିଲି ଖାଲି ବାଟଣ ପଡ଼ିବ ବାଟଣ ସୋରିଷ ରସୁଣ ବାଟଣ ମାମା ବାଟଣ କରିକି ଆଣୁଛନ୍ତି ସାଙ୍ଗମାନେ ଦେଖନ୍ତୁ କେତେ ବର୍ଷା ହେଉଛି ଲଘୁଚାପ ହେଇଛି ପୁରା ଭିଡ଼ ଛିଡ଼ା ହେଇଛନ୍ତି ଦେଖନ୍ତୁ ଏଇଟା ଛତୁ ଟମାଟୋ ରସୁଣ ବେସର ପଡ଼ିଛି ତେଲ ଟିକେ ତ ସୋରିଷ ତେଲ ଯେତେବେଳେ ଟିକେ ହେଲା ଆଗଥର ଆଣି ସୋରିଷ ତେଲ ଥୋଇକି ଯାଇଥିଲି ସେତିକି ହେଲା ଟୋଟାଲ ଆଣିବାନି କ'ଣ କରୁଛି କିନ୍ତୁ ପଇସା କ'ଣ କମିଯାଉଛି ସୋରିଷ ତେଲ ଆମର ଆଣୁନୁ ଆମର ତେଲ ଆମର ନବଉନୁ କି ସୋରିଷ ତେଲ କିଛି ଆବଶ୍ୟକ ନାହିଁ ସେଠି ଆମେ ଆଣୁନୁ ସୋରିଷ ତେଲ ଖାଇବୁନି ଆଉ କେଉଁ ତେଲ ଖାଇବ ତେଲ ଖାଇବୁ ସୋରିଷ ତେଲ ଖାଇବୁ ହଁ ଏଇଟା ଛତୁ ପତ୍ର ପୋଡ଼ା ରେଡ଼ିଆକୁ ଭିଡ଼ା ହବ ନା ପୋଡ଼ା ହେଇଯିବ ସେ ତାୱାଟା ଜଳୁଛି ନା ଜଳୁନାହିଁ ଲୁଣ ପକେଇଛ ନା ମୁଁ ପୋଡ଼ା ସମସ୍ତେ ଯାହା ଖାଇବେ ତମେ ବି ସେଇଆ ଖାଇବାକୁ ବାଧ୍ୟ ପତ୍ରଟା ଭିଡ଼ା ହେଲା ସେପଟେ କଣା ଦେଖାଯାଉଛି ବାବା ଖୋଜିଲାଣି ମୁଁ ଖୋଜିବି ତୁ ଅନ କରିଦେଇଛୁ କହିବି ତୁ ଅନ କରିଦେଇଛୁ ଭିଡ଼ିଓ ତୋର ଯାହା ଖୋଜିବ ସବୁ ଲୋକ ଜାଣିବେ ମୁଁ ଯେତେବେଳେ ସୋରିଷ ତେଲ ଟିକେ ଆଣି ରଖୁନ ଆଉ ସୋରିଷ ତେଲ ଟିକେ ସୋରିଷ ତେଲ ଆବଶ୍ୟକ ନାହିଁ ଆମେ ସେଇଥିପାଇଁ ସୋରିଷ ତେଲ ଟିକେ ଦବନି କଭରଟା ଏଇଟା ବା ଦେଇଦଉନ ସାଙ୍ଗମାନେ ଭୁଲ ବଶତଃ ଆମ୍ବୁଲଟା ପକେଇବା ପାଇଁ ଭୁଲି ଯାଇଥିଲି ସେ ଯୋଉ ଖୋଲିକି ଫେରେ ତାକୁ ଆମ୍ବୁଲ ଦେଇକି ଫେର ଥର ତାକୁ ଭିଡ଼ା ହେଇକି ରଖାଉଛି ମୁଁ ଟିକେ ଚାଖି ଦେଇଛି ଯାହେଲେ ଗୋଟେ ଛାଡ଼ିଦେବ ମୁଁ ଟିକେ ଚାଖି ଦେଇଛି ଟିକେ ଭଲ ଲାଗୁଛି ଭଲ ଟେଷ୍ଟ ଲାଗୁଛି କ'ଣ କହିଲ ମୁଁ ନ ରହିଲେ ଭୁଲ ସୋରିଷ ତେଲ ଆଣିନା ମୁଁ ଦେଖେଇନା ଯାଉନା ସେଟା ବହେ ଛେଚିକି ଗଲା ଦେଖୁନାହାନ୍ତି କେତେ ପାଣି ଛିଡ଼ା ହେଇଛି ହେଟି ଖାଲି ହେଇ ଦୁଆରେ ମୁଁ ଆମର ଛାଡ଼ିକି ଦେଖୁନ ଏଇଠି ଛାତ ଉପରୁ କେତେ ପାଣି ବହୁଛି ଆଜ୍ଞା ଏଇଠି ଦେଖୁନ କେତେ ପାଣି ପଡ଼ୁଛି ଆମ ଛାତ ଉପରୁ ଟିକେ ଗୋଡ଼ ଧୋଇ ପଡ଼ିଆ ମୋ ଆଈ ଏଇଠି ଗାଧେଇଲାଣି ଟିକେ ଗୋଡ଼ ଧୋଇ ପଡ଼ିଆ ସାଙ୍ଗମାନେ ଦେଖନ୍ତୁ ଏଇଠି ତାଙ୍କର ମାନେ ପଛପଟେ ଏଇଠି ହେଉଛି ମାଟି ପକାଉଛନ୍ତି ଆଉ ଦେଖନ୍ତୁ ଏଇଠି ସୂର୍ଯ୍ୟ ମାନେ ଅସ୍ତ ହେବାକୁ ଆସିଲାଣି ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି ମୁଁ ଜୁମ୍ କରୁଛି ଦେଖନ୍ତୁ ମସ୍ତ ଦେଖାଯାଉଛି ନା ପୁରା ରେଡ୍ ଦେଖାଯାଉଛନ୍ତି ପୁରା ରେଡ୍ ନୁହେଁ ତ ଅରେଞ୍ଜ ଦେଖାଯାଉଛନ୍ତି ଆଉ ଚାରିପଟଟା ରେଡ୍ ଦେଖାଯାଉଛି ମସ୍ତ ଦେଖାଯାଉଛି କ୍ୟାମେରାରେ କ୍ଲିଅର୍ ଆସୁନି କିନ୍ତୁ ଦୂରକୁ କଲେ ଟିକେ ଆସୁଛି ଦେଖାଯାଉଛି ଆଉ ଦେଖନ୍ତୁ ଏଇଠି ଛାତ ଉପରେ ଟିକେ ବୁଲାବୁଲି ଚାଲିଛି ଆଉ କ'ଣ କରିବା ଏତ ଦିନମାନ ଯାକ ଦେଖିଲେ କ'ଣ ସବୁ ଚାଲିଥିଲା ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖାହେବ ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରିବା ଆଉ ଦେଖନ୍ତୁ ଏଇଠି ଆମର ପଛପଟେ ଫୁଲ ହେଇଛି ଏଇ ଫୁଲ ଆଉ ଭିଡ଼ିଓଟି ଏଣ୍ଡ କରିବା
ଆଉ ଗୋଟେ ଆପଣମାନଙ୍କ ସହିତ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।